ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସୀମାନ୍ତ ଇଲାକାରେ ଚାଲିଛି ବେଦଡ଼ ପେକିଂ ପାଣି କାରବାର। ନା ଅଛି ଫୁଡ୍ ଲାଇସେନ୍ସ, ନା ଅଛି ISI ମାର୍କ, ନା UV କିମ୍ବା ଆରୋ ଟେଷ୍ଟିଂ ଲ୍ୟାବ। ପୁଣି ଏ ପାଣି ବିଭିନ୍ନ ମାଇନିଂ ଏରିଆର କ୍ୟାଣ୍ଟିନ୍ ମାନଙ୍କରେ ଯୋଗାଇ ଦିଆଯାଉଛି। ଏ ନେଇ ଅଭିଯୋଗ ଆସିବା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ସେଠାରେ ଦେଖିବାକୁ ମିଳିଥିଲା ବସୁନ୍ଧରା ଆକ୍ୱା ଏବଂ ଏପୁଲ ଆକ୍ୱା ନାମକ ଦୁଇଗୋଟି ବେଆଇନ ସଂସ୍ଥା ଏଥିରେ ଜଡ଼ିତ ଅଛନ୍ତି। ନା ସେମାନଙ୍କର ଅଛି ଫୁଡ୍ ଲାଇସେନ୍ସ, ନା ଲ୍ୟାବ୍, ନା ISI ରେଜିଷ୍ଟ୍ରେସନ୍। ପୁଣି ଏ ପାଣି ସପ୍ଲାଇ ହେଉଛି ଗର୍ଜନବାହାଲ ମାଇନ୍ସ, ଡୁଲିଙ୍ଗା ମାଇନ୍ସ ତଥା ତାହାରି ଅନେକ ଛୋଟ ବଡ଼ ପ୍ରୋଜେକ୍ଟ ଅଫିସ୍ ମାନଙ୍କରେ। ତେବେ ପ୍ରଶ୍ନ ଉଠୁଛି, ଏହି ଅଫିସ୍ ତଥା କ୍ୟାଣ୍ଟିନ୍ ମାନେ ବିନା ଯାଞ୍ଚରେ କିପରି ଏ ପାଣି ରଖୁଛନ୍ତି? ଏହା ସହ ବିନା ଲାଇସେନ୍ସରେ ଚାଲୁଥିବା ଏହି ବେଆଇନ କାରବାର ଉପରେ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି? ସନ୍ଦେହ ଘେର ସୃଷ୍ଟି କରୁଛି। ଅନିନ୍ଦ୍ୟ ରାଜ ଖଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆଚ୍ଛା, ଆପ୍ ଇହାକେ କ୍ୟା କରିବେ? କୁକ୍ ହେଁ, ସିନିୟର କୁକ୍ ହେଁ। यहाँ पे जो पानी आता है, आपका पीछे जो पानी लगा हुआ है एप्पल एक्वा, ये ISI सर्टिफाइड नहीं है, फिर भी ये पानी आप क्यों रखते हैं? सर, अब ये चीज़ से हमको कोई बताया नहीं, तो हम कैसे बता सकते हैं? इस चेक इन के लिए NTPC वाले लेके गए थे, तो वो बोले कि इसका मैं रिपोर्ट बताऊँगा इसके बाद। अच्छा, जो कि ये पानी पी के अगर किसी का कुछ तबीयत खराब हुआ तो कौन जिम्मेदारी लेगा? सर, वहाँ HR हैं, HR मंगाते हैं, तो HR लोग ही जानेंगे।